ସରକାରୀ ଦଳ ଯେତେବେଳେ ରାଜ୍ୟରେ ଦିନ ଦୁଇ ପରରେ ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ଘଟିଯାଉଛି, ତା ପୁଣି ପୋଲିସ ଦ୍ୱାରା, ସେହି ସମୟରେ ଆପଣମାନେ ଛାତ୍ର ନେତାଙ୍କର ସ୍ୱର ଦବାଇବାକୁ ଯେଉଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ଏଟାକୁ ଜମା ଛାତ୍ର ସଭା ସହନ କରିବ ନାହିଁ। ଆପଣମାନେ ଜାଣିବା ଦରକାର ଏହି ପରିସ୍ଥିତିରେ ରାଜ୍ୟରେ ଯେତେବେଳେ ମହିଳା ସୁରକ୍ଷା ପ୍ରତି ବିପଦ ଉଠୁଛି, ବିଭିନ୍ନ ପ୍ରକାର କଥା ଉଠୁଛି, ସେହି ସମୟରେ ଏଥିରେ ତାମାନେ ସରକାରୀ ଦଳ ପ୍ରୋତ୍ସାହିତ ନିହାତି କରିଛି କାର୍ଯ୍ୟକ୍ରମକୁ, ନହେଲେ କେଉଁଭଳି ଭାବେ ୟୁନିଭର୍ସିଟିରେ ରବିବାରରେ ଗୋଟିଏ ସଂଗଠନ ନାମରେ କାର୍ଯ୍ୟ ହେବ, ଏଇଭଳି ପରମିଶନ ଆସି ଆଉ ଗୋଟିଏ ସଂଗଠନ ନାଁରେ କାର୍ଯ୍ୟକ୍ରମ ହେଉଛି। ଏଇଟା ସାମ୍ବାଦିକମାନେ ବନ୍ଧୁମାନେ ତାଙ୍କୁ ପ୍ରଶ୍ନ ପଚାରିବା ଦରକାର, ବିସିଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକତା ଅଛି ଯେ ଆପଣ କେଉଁଭଳି ଭାବେ ୟୁନିଭର୍ସିଟିରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ୟୁନିଭର୍ସିଟି କ୍ୟାମ୍ପସରେ ହେଉଛି, ବିସିଙ୍କୁ ଜଣା ନାହିଁ, ପିଜି କାଉନସିଲ ଚେୟାରମ୍ୟାନ୍ କହୁଛନ୍ତି ଜଣା ନାହିଁ। ଏହିସବୁ ଘଟଣାରେ ବିଦ୍ୟାର୍ଥୀ ପରିଷଦକୁ ବଦନାମ କରିବା ପାଇଁ ବିଭିନ୍ନ ଛାତ୍ର ସଂଗଠନ ଲାଗି ପଡ଼ିଛନ୍ତି, କିନ୍ତୁ ମୁଁ ବାରମ୍ବାର କହୁଛି ବିଦ୍ୟାର୍ଥୀ ପରିଷଦରେ, ଆମେ ଗତକାଲି ବି ପ୍ରେସ୍ ରିଲିଜ୍ ଦେଇଥିଲୁ ଯେ ମାଡ଼ପିଟି ଘଟଣାରେ ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟକର୍ତ୍ତା ନାହାନ୍ତି। ସେଠି ପୂର୍ବତନ ଛାତ୍ର ନେତାମାନେ ବିରୋଧ କଲେ, ବିରୋଧ କଲା ପରେ ସେମାନେ ତାଙ୍କୁ ଧକ୍କାପେଲା କଲେ, ଏବଂ ପରବର୍ତ୍ତୀ ସ୍ତରରେ ଆପଣ ଗୋଟିଏ ଛାତ୍ର ନେତା ଯିଏ ସେଠି ନାହିଁ ନିର୍ଦ୍ଦୋଷ, ପୋଲିସ ତାକୁ ଆକ୍ରୋଶମୂଳକ ଭାବେ ଅନ୍ୟ ଏକ ସ୍ଥାନରୁ ଗିରଫ କରି ମାନେ ନିସ୍ତୁକ ମାଡ଼ ମାରିଛି, ଏଇଟା ଆପଣଙ୍କର ପାରିବା ପଣିଆ? ରାଜ୍ୟ ସରକାର ମାନେ ଉତ୍କଳ ୟୁନିଭର୍ସିଟି ଏଥିରେ କ୍ଲାରିଫିକେସନ ଯଥାଶୀଘ୍ର ଦେବା ଦରକାର ଯେ ଏଇ କାର୍ଯ୍ୟକ୍ରମ କେଉଁଭଳି ଭାବେ ଅନୁଷ୍ଠିତ ହେଲା, କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଉପସ୍ଥିତ ଥିଲେ, କାହା ଅନୁମତିରେ ସେ କାର୍ଯ୍ୟକ୍ରମ ହେଇଛି। ଏବଂ ରାଜ୍ୟ ସରକାର, ଗୃହମନ୍ତ୍ରୀ ଏଠି ଶୁଣିନେବା ଦରକାର, ସ୍ୱୟଂ ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ଏହିସବୁ ପ୍ରରୋଚନା କରି ଛାତ୍ର ନେତାମାନଙ୍କର ସ୍ୱର ଦେବା ପାଇଁ ଚେଷ୍ଟା କରୁଛନ୍ତି, ସଫଳ ହେବନି। ଆପଣ ଭାବିଛନ୍ତି ଏଇଭଳିଆ ସଙ୍ଗୀନ ଅପରାଧ, ଯିଏ ସେଠି ଉପସ୍ଥିତ ନାହିଁ ତା ନାଁରେ ସଙ୍ଗୀନ ଅପରାଧ ଦେଇ ତାକୁ ଭିତରେ ପୁରେ ବିଦ୍ୟାର୍ଥୀ ପରିଷଦର କଣ୍ଠକୁ ଦାବିବେ? ବିଦ୍ୟାର୍ଥୀ ପରିଷଦ ଆଜ୍ଞା ସେଇଭଳିଆ ସଂଗଠନ ନୁହଁ, ଦୀର୍ଘ 75 ବର୍ଷ ହେଲା ସଂଗଠନ କାମ କରୁଛି, ବିଦ୍ୟାର୍ଥୀ ପରିଷଦ କେବେ ହିଂସାକୁ ପ୍ରଶୟ ଦେଇନାହିଁ। ଆମେ ବାରମ୍ବାର କରୁଛୁ ନ୍ୟାୟିକ ପ୍ରକ୍ରିୟାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ, କିନ୍ତୁ ନିର୍ଦ୍ଦୋଷ ଯେଉଁ ବ୍ୟକ୍ତି ସେଠାରେ ନାହିଁ, ଉପସ୍ଥିତ ନାହିଁ, ଏବିଭିପିର କାର୍ଯ୍ୟକର୍ତ୍ତା, ତାକୁ ଗିରଫ କରି ନିସ୍ତୁକ ମାଡ଼। ଏଇ ଯେଉଁ ଯୋଜନାବଦ୍ଧ ଭାବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଦ୍ୟାର୍ଥୀ ପରିଷଦ ତାକୁ ଦୃଢ଼ ନିନ୍ଦା କରୁଛି। ଆସନ୍ତାକାଲି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିବୁ ଏବଂ ଏ ସେ ସବୁ ବିଷୟରେ ତାଙ୍କୁ ଅବଗତ କରାଇବୁ, ଏବଂ ଏଥିସହିତ ଆମର ଛାତ୍ର ନେତା ସଞ୍ଜୟ ମଲ୍ଲିକଙ୍କୁ ସରକାର ତୁରନ୍ତ ନିର୍ଦ୍ଦୋଷରେ ସମସ୍ତ ଯେଉଁ ମାମଲା ଲଗେଇଛନ୍ତି ତାଙ୍କ ନାଁରେ, ସଙ୍ଗୀନ ମାମଲା ଯେତେ ମାମଲା ହେଇଛନ୍ତି ତାକୁ ହଟାନ୍ତୁ ଏବଂ ଆମର ସଞ୍ଜୟ ମଲ୍ଲିକଙ୍କୁ ମୁକ୍ତ କରନ୍ତୁ। ଏବଂ ବିଦ୍ୟାର୍ଥୀ ପରିଷଦ ଏହିସବୁ ଜିନିଷରେ ଆପଣଙ୍କୁ ପୁନର୍ବାର କ୍ଲାରିଫିକେସନ କରୁଛି, ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟକର୍ତ୍ତା ସେ ମାରପିଟରେ ସମ୍ପୃକ୍ତ ନଥିଲେ, ସେ କ୍ୟାମ୍ପସର ପୂର୍ବତନ ଛାତ୍ର ନେତାମାନେ ଥିଲେ, ଏବଂ ଏହି ସମସ୍ତର ଯଥାଶୀଘ୍ର ନ୍ୟାୟିକ ତଦନ୍ତ ହେବା ଦରକାର। ଏବଂ ଅପରପକ୍ଷର ଯେଉଁ ଏଫଆଇଆର ଅଛି ତାକୁ ନେଇକିନା ବି ଓଡ଼ିଶାରେ କେଉଁଭଳି ଭାବେ ଜେଏନ୍ୟୁରୁ ଜଣେ ପ୍ରଫେସର ଆସି ବିଭିନ୍ନ ସଂଗଠନ ନାଁରେ ସେଠି ଏକ ସେମିନାର ଅନୁଷ୍ଠିତ ହେଲା, ସମ୍ବିଧାନ ବିପଦରେ ଅଛି, ସମ୍ବିଧାନ ଭୁଶୁଡ଼ି ଯାଇଛି, ସମ୍ବିଧାନ ବିଷୟରେ କହିଲେ, ତାପରେ ନ୍ୟୁ ଏଜୁକେସନ୍ ପଲିସି ଦେଶକୁ ପଛକୁ ନେଇଯିବ, ଧାର୍ମିକ ଭାବନା, ଏହିସବୁ ବିଷୟରେ କେଉଁଭଳି ଭାବେ ଓଡ଼ିଶାରେ ଜଗନ୍ନାଥଙ୍କ ଭୂମିରେ ହେଇପାରୁଛି, ଏହାର ତଦନ୍ତ ଯଥାଶୀଘ୍ର ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ଏବଂ ଏହିସବୁ ଜିନିଷର ଯଦି ଯଥାଶୀଘ୍ର ସମାଧାନ ନ ହୁଏ, ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ବିଭିନ୍ନ କ୍ୟାମ୍ପସରେ ଆନ୍ଦୋଳନ କରିବ, ଏବଂ ଏହି କଥାକୁ ଓଡ଼ିଶାର କୋଣ ଅନୁକୋଣ କେବଳ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୁହେଁ, ସାଧାରଣ ଜନସାଧାରଣଙ୍କ ମଧ୍ୟରେ ବି ପହଞ୍ଚାଇବ, ଯେଉଁ ରାଜ୍ୟରେ ସରକାର ଦ୍ୱୀପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ଘଟଣାରେ ଆଜି ପର୍ଯ୍ୟନ୍ତ ତଦନ୍ତ କରିପାରୁନାହିଁ, ସିଏ ଗୋଟେ ନିର୍ଦ୍ଦୋଷ ଛାତ୍ର ନେତାକୁ ସଙ୍ଗୀନ ଅପରାଧିକ ମାମଲା ଲଗେଇ ଗିରଫ କରିଛି, ଏବଂ ଅମାନୁଷିକ ଭାବେ ସେ ପୋଲିସ ଅଫିସରମାନେ ତାଙ୍କୁ ମାଡ଼ ମାରିଛନ୍ତି। ତେଣୁକରି ତୁରନ୍ତ ସେ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆମ କାର୍ଯ୍ୟକର୍ତ୍ତାକୁ ନିର୍ଦ୍ଦୋଷରେ ଖଲାସ କରିବା ସଞ୍ଜୟ ମଲ୍ଲିକଙ୍କୁ, ଏବଂ ଏହି କାର୍ଯ୍ୟକ୍ରମ ଏବଂ ଯେଉଁ ଅପରପକ୍ଷରେ ଏଫଆଇଆର ହେଇଛି ତାକୁ ତୁରନ୍ତ ସରକାର ଦୃଷ୍ଟିରେ ନେଇ ସେର ଇନଫର୍ମେସନ ବା ତାର ତଦନ୍ତ କରନ୍ତୁ, ଏବଂ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ମଧ୍ୟ କ୍ଲାରିଫିକେସନ ଦିଅନ୍ତୁ କେଉଁଭଳି ଭାବେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହେଲା।